ତ ସ୍ୱର୍ଗର ଦୂତ ମାନେ ଦେଖିଲେ କି ପରମେଶ୍ୱର ତାଙ୍କ ପୁତ୍ରଙ୍କୁ ତାଙ୍କ ସିଂହାସନରେ ବସିବାର ଅଧିକାର ଦେଉଥିଲେ। ଆପଣଙ୍କୁ ସେ କ୍ରୁଶ ବେଳକୁ ଷ୍ଟୋରିରେ ହିଁ କହିଥିଲେ, ପୁନରୁତ୍ଥାନ ବେଳକୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ଵାରା କଣ ସାବିତ ହେଲା କହୁଥିଲେ, ପରେ ଦେଖିବେ। ତେଣୁକରି ପିତାଙ୍କ ସାମ୍ନାରେ ଲୋକମାନେ ଆଣ୍ଠୁ ମାଡୁଥିଲେ, କିନ୍ତୁ ପୁତ୍ରଙ୍କ ସାମ୍ନାରେ ଆଣ୍ଠୁ ମାଡୁ ନଥିଲେ। ତେଣୁକରି ପରମେଶ୍ୱର ଡିସାଇଡ କଲେ, ନା ନା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକ ଆଣ୍ଠୁ ଭାଙ୍ଗିବାକୁ ପଡିବ ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ପ୍ରଭୁ ବୋଲି ମୁଖରେ ସ୍ୱୀକାର କରିବାକୁ ହେବ। ସେଥିପାଇଁ ସେ ପୁନରୁତ୍ଥାନ ପ୍ରାପ୍ତ ହେଇକି ସାବିତ କରିବାକୁ ପଡିଲା କି ସେ ଯୋଗ୍ୟ ଅଟନ୍ତି ବୋଲି। ଦେଖ ପରା, ଜଗତରେ କାହିଁକି ଏ ପତିତ ଦୂତ ମାନେ ଦେବାଦେବୀ ହେଇକି ବସିଛନ୍ତି? କାଲି କହୁଥିଲି, ପରମେଶ୍ୱର ଯେମିତି ଉପାସନା, ଆରାଧନା, ପୂଜା ସବୁ ପାଉଛନ୍ତି, ଏମାନେ ଏଇ ଦୂତ ମାନଙ୍କୁ ବି ଲାଗିଲା, ଆମକୁ ବି ମିଳୁ ଟିକେ ସେମିତି ଉପାସନା, ଆମର ଗୋଡରେ ଟିକେ ପଡନ୍ତୁ, ଆମକୁ ବି ଧୂପ ଦିଅନ୍ତୁ, ଆମକୁ ବି ପୂଜା କରନ୍ତୁ, ଆମକୁ ବି ବଳି ଦିଅନ୍ତୁ, ସବୁ ଲୋକମାନେ ଆମକୁ ବି ମାନନ୍ତୁ, ଆମର ପାଇଁ ବାୟା ହେଇଯାଆନ୍ତୁ, ପାଗଳ ହେଇଯାଆନ୍ତୁ ଏମାନେ। ଠିକ ଲୋକମାନେ ସମସ୍ତେ ପରମେଶ୍ୱରଙ୍କୁ ଉପାସନା କରିବାର ଦେଖିକି ସମ୍ଭାଳି ପାରିଲେନି। ଭାବିଲେ, ଆମେ ବି ଈଶ୍ୱର ହେଇଯିବା, ଆମେ ବି ଈଶ୍ୱର ହେଇଯିବା, ଆମକୁ ବି ପୂଜା କରିବୁ। ସେଥିପାଇଁ ସବୁ ଦୁନିଆର ଲୋକ, ଦୁନିଆର ସବୁ ଦେବାଦେବୀ ବଡ ବଡ ମନ୍ଦିର କରିକି ରାଜତ୍ୱ କରୁଛନ୍ତି ଆଉ ଲୋକମାନେ ସେମାନଙ୍କର ମୁଣ୍ଡିଆ ମାରୁଛନ୍ତି। ତ କଣ ଈଶ୍ୱର ଅଛନ୍ତି ବୋଲି ମାନୁଛନ୍ତି ଲୋକମାନେ, କିନ୍ତୁ ଯୀଶୁ ଖ୍ରୀଷ୍ଟ ହିଁ ଈଶ୍ୱର ବୋଲି କହିଲେ ମାନିବେ ନାହିଁ। ଯାହା ଦୂତ ମାନେ ମାନିଲେନି ସ୍ୱର୍ଗରେ, ବର୍ତ୍ତମାନ ପୃଥିବୀରେ ଜଗତରେ ବି ସେଇଟା ମାନୁନାହାନ୍ତି। ୟା ତ ଈଶ୍ୱର ପରମେଶ୍ୱର ବୋଲିବାଟା କେହି ନାହାନ୍ତି ବୋଲି ନାସ୍ତିକ ହେଇଯାଅ, ଖୁସି ଶୈତାନ, ନହେଲେ सब भगवान है बोलो, यीशु ही परमेश्वर है नहीं बोलने का, वो नहीं सुनेगा ନା। ସେଟା ଆମଠୁ ହେବନି ବୋଲୁଛି। ସେ କୁକୁରକୁ ଭଗବାନ ବୋଲୋ, ସେ ଭଗବାନ ବୋଲି କହିବା ୱାର୍ଡ ଟା ଠିକ ନାହିଁ, ତଥାପି ଲୋକମାନେ ବ୍ୟବହାର କରୁଛନ୍ତି ବୋଲି କହୁଛି। ଆମେ ପରମେଶ୍ୱର ବୋଲି କହିବା କଥା, ଗଡ, ପରମେଶ୍ୱର, ଭଗବାନ ନାହିଁ। ଓକେ, କୁକୁର ବି ଈଶ୍ୱର ଭଗବାନ ଗୋଟେ ଅବତାର, ଘୁଷୁରୀ ବି ଗୋଟେ ଅବତାର, ସାପ ବି ଗୋଟେ ଅବତାର, ଇଏ ବି ଗୋଟେ ଅବତାର, ସେ ବି ଗୋଟେ ଅବତାର, ବାନର ମାଙ୍କଡ ବି ଗୋଟେ ଅବତାର, ମତ୍ସ୍ୟ ମାଛ ଗୋଟେ ଅବତାର, ନାଇଁ କି ସିଂହ ଗୋଟେ ଅବତାର, ସେ ଦୁର୍ଗା ଦୁର୍ଗାର ସବୁ, ସେ ସବୁ ପଶୁ ମାନେ ଗୋଟେ ଗୋଟେ ଅବତାର। ଯୀଶୁ ଖ୍ରୀଷ୍ଟ ନା, ଏ ବିଦେଶୀ ଧର୍ମ। ଯୀଶୁ ଖ୍ରୀଷ୍ଟକୁ ମାନିବେ ନାହିଁ। ପଥର, ଗଛ, ଯାହାକୁ ବି ମାନିବେ, ଯୀଶୁ ଖ୍ରୀଷ୍ଟ ବୋଲି କହିଲେ ରାଗି ଲାଗୁଛନ୍ତି। ଇଜିଲି ଜଣା ପଡୁଛି, they are very jealous with Jesus। କାହିଁକି ଏତେ ବିରକ୍ତ ଯୀଶୁ ବୋଲି କହିଲେ? ଜେଲସ୍, କାରଣ ସବୁ ଜାଣିଛନ୍ତି ଯୀଶୁ ହିଁ ପରମେଶ୍ୱର ଅଟନ୍ତି ବୋଲି। ଲେକିନ ତାଙ୍କୁ ଜିତିବାକୁ ଦେବା ନାହିଁ। ଅଲରେଡି ହାରିଛନ୍ତି ଯେ ମାନି ନାହାନ୍ତି ସେତିକି। ଏବେ ଶୈତାନର ହାଲତ କଣ? ମାନେ ହାରି ଯାଇଛି କ୍ରୁଶରେ, କିନ୍ତୁ ହାର ମାନି ନାହିଁ। ଓକେ, ମାନିବ ଯେଉଁଦିନ ସମସ୍ତ ଦେବାଦେବୀ ଯୀଶୁଙ୍କ ନାମରେ ଆଣ୍ଠୁ ମାଡ଼ିବେ ଆଉ ମୁଖରେ ସ୍ୱୀକାର କରିବେ କଣ? ସେ ପ୍ରଭୁ, ସେ ପ୍ରଭୁ, ଯେ ମୃତ୍ୟୁରୁ ଉଠିଛନ୍ତି ସେ ପ୍ରଭୁ। ପ୍ରତି ଆଣ୍ଠୁ ଭାଙ୍ଗିବ, ପ୍ରତି ଜିଭ କହିବ, ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ। ବାଇବେଲ ଲେଖା ଯାଏ, हर एक घुटने टिकेंगे प्रभु के पास। ଭାବବାଣୀ ପରା। ମନୁଷ୍ୟର କଥା ଫେଲ ହେଇଯାଇପାରେ, ବିଫଳ ହେଇଯାଇପାରେ, ବାକ୍ୟ କେବେ ବିଫଳ ହେବ ନାହିଁ। ତ ପ୍ରଭୁଙ୍କୁ ବି ବ୍ୟସ୍ତତା ନାହିଁ, ଶୀଘ୍ର ହେଇଯାଉ ବୋଲି। ନା, ଜାଣିଛନ୍ତି ଆସିବେ ଗୋଡ ପାଖକୁ, କୁଆଡେ ଯିବେ ସବୁ। ଥରିବେ ଦିନେ, ସରି ବୋଲି କହିବେ, କ୍ଷମା କର ବୋଲି କହିବେ, କିନ୍ତୁ ମିଳିବ ନାହିଁ। ତ what is here? ଦୂତ ମାନଙ୍କର ଅବାଧ୍ୟତା, ସେମାନେ ପୁତ୍ରଙ୍କୁ ଗ୍ରହଣ କଲେ ନାହିଁ। ଆଜି ଜଗତର ଲୋକମାନଙ୍କର ଅବାଧ୍ୟତା, ସୁସମାଚାର ଗ୍ରହଣ କରୁନାହାନ୍ତି। ଅବାଧ୍ୟତା, ବିଚାରିତ ହେବେ। ଦ୍ୱିତୀୟ ଥେସଲନିକୀୟ 1 ଅଧ୍ୟାୟ 6 ପଦ। ଦ୍ୱିତୀୟ ଥେସଲନିକୀୟ 1:6ରୁ। କାରଣ ପ୍ରଭୁ ଯୀଶୁ ଯେତେବେଳେ ଆପଣା ଶକ୍ତିମାନ ଦୂତମାନଙ୍କ ସହିତ ପ୍ରଜ୍ୱଳିତ ଅଗ୍ନି ସହ ସ୍ୱର୍ଗରୁ ପ୍ରକାଶିତ ହେବେ, ସେତେବେଳେ ତୁମ୍ଭମାନଙ୍କୁ କ୍ଲେଶ ଦେଉଥିବା ଲୋକମାନଙ୍କୁ ପ୍ରତିଫଳ ସ୍ୱରୂପେ କ୍ଲେଶ ଦେବା ଓ କ୍ଲେଶ ଭୋଗ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ଆମ୍ଭମାନଙ୍କ ସହିତ ବିଶ୍ରାମ ଦେବା, ଏହା ତ ଈଶ୍ୱରଙ୍କ ପକ୍ଷରେ ନ୍ୟାୟର ବିଷୟ। ବସ୍ ବସ୍। ତାପରେ 8। ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ସୁସମାଚାର ମାନନ୍ତି ନାହିଁ, ସେମାନଙ୍କୁ ସେ ସେତେବେଳେ ଦଣ୍ଡ ଦେବେ, ଅର୍ଥାତ୍ ଯେଉଁଦିନ ସେ ଆପଣା ସାଧୁମାନଙ୍କ ଦ୍ୱାରା ଗୌରବାନ୍ୱିତ ହେବାକୁ ଓ ବିଶ୍ୱାସ କରିଥିବା ଲୋକ ସମସ୍ତଙ୍କ ଦ୍ୱାରା ଚମତ୍କାରର ଦୃଶ୍ୟ ସ୍ୱରୂପ ହେବାକୁ ଆସିବେ। କାରଣ ତୁମ୍ଭମାନଙ୍କ ନିକଟରେ ଆମ୍ଭମାନଙ୍କ ସାକ୍ଷ୍ୟ ତୁମ୍ଭେମାନେ ବିଶ୍ୱାସ କରିଅଛ, ସେହି ଦିନ ସେମାନେ ଦଣ୍ଡ ପାଇବେ। ବସ୍ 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 ବସ୍। ଅର୍ଥାତ୍ ଏଟା ହେଲା, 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 ଲମ୍ବା ହେଇଯାଉଛି ଏଠି। 8 ପଦ ଖାଲି। ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ନମ୍ବର 1, ଆଉ ଆମ୍ଭ ମାନଙ୍କର ପ୍ରଭୁ